ସୁବର୍ଣ୍ଣ ରେଖାରେ ବଡ଼ ବନ୍ୟା। ବାଲେଶ୍ୱରରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ମୟୂରଭଞ୍ଜ ବି ପ୍ରଭାବିତ, ଆଲର୍ଟରେ ଯାଜପୁର ଓ ଭଦ୍ରକ। ଗୋଟିଏ ଗଲା ଆଉ ଗୋଟିଏ ଆସିଲା। ଉତ୍ତର ଓଡ଼ିଶାରେ ବନ୍ୟା ଡର, ଫୁଲୁଛି ସୁବର୍ଣ୍ଣରେଖା, ଆସୁଛି ବଡ଼ ବନ୍ୟା। ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହେବ, ପ୍ରଭାବିତ ହେବ ମୟୂରଭଞ୍ଜର କିଛି ସ୍ଥାନ, ବାଲେଶ୍ୱରର ଭୋଗ୍ରାଇ ଏବଂ ବସ୍ତା। 2008 ପରେ ସୁବର୍ଣ୍ଣରେଖା ଅବବାହିକାରେ ବଡ଼ ବନ୍ୟା ହେବାକୁ ଯାଉଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଯୋଗୁଁ ପ୍ରଭାବିତ ହୋଇଛି ବାଲେଶ୍ୱର। ଗାଲୁଡିହ ବ୍ୟାରେଜ୍ର 16 ଗେଟ୍ ଖୋଲାଯାଇଥିବାରୁ ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର। ଜଳମଗ୍ନ ଜିଲ୍ଲାର ବ୍ୟାପକ ଅଞ୍ଚଳ, ଯୁଆଡ଼େ ଚାହିଁବ ପାଣି ହିଁ ପାଣି। ବାଲେଶ୍ୱରରେ ବନ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ କ୍ଷମତା ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ନିର୍ଦ୍ଦେଶ। ସ୍ୱତନ୍ତ୍ର କ୍ଷମତା ପରେ ବାଲେଶ୍ୱର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଜଳେଶ୍ୱରରେ 2 ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିବା ବେଳେ ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ଭୋଗ୍ରାଇ, ଜଳେଶ୍ୱର, ବସ୍ତା ଏହି ଅଞ୍ଚଳରେ ବନ୍ୟାର ପ୍ରବଳ ବନ୍ୟାର ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେହି ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି, 300 ଅଧିକା ଇଏ ପ୍ରସ୍ତୁତ ଅଛି, 300 ଅଧିକା ଆମର ଯେଉଁ ଆଶ୍ରୟସ୍ଥଳୀ ଅଛି ଆମେ ପ୍ରସ୍ତୁତ କରିକି ରଖୁଛୁ। ସେଠି ରନ୍ଧା ଖାଦ୍ୟ ପାଇଁ, ଚୁଡ଼ା ପାଇଁ ସବୁ ପ୍ରସ୍ତୁତି ଅଛି। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ 40 ଆମର ପ୍ରସ୍ତୁତ ଅଛି, ଏବଂ ରାଜ୍ୟ ସରକାର ଆମକୁ ଗୋଟେ ହେଲିକପ୍ଟର କାଲି ସକାଳେ ଦେବେ ଯଦି ଇମର୍ଜେନ୍ସି କେସେସ୍ରେ ୟୁଜ୍ କରିବା ପାଇଁ। ତ ଆମେ ସବୁ ପ୍ରସ୍ତୁତ ଅଛୁ, ଆମର ପାଖାପାଖି 50 ଅଫିସର୍ସ ଆମର ଫିଲ୍ଡରେ ଅଛନ୍ତି, ଯେଉଁ ଗ୍ୟାଜେଟେଡ୍ ଅଫିସର୍ସ ଫିଲ୍ଡରେ ଅଛନ୍ତି। ମୟୂରଭଞ୍ଜରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ତଳମୁଣ୍ଡରେ ବଢ଼ୁଛି ଜଳସ୍ତର, ଏପରିକି ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। ସାରସଗଣା ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିଛି, ଏକର ଏକର ଚାଷ ଜମିରେ ମାଡ଼ିଛି ପାଣି। ଦେଖନ୍ତୁ, ବହୁତ ଧାନ ଚାଷ ନଷ୍ଟ ହେଲାଣି, ଆଉ ଶହ ଶହ ଏକର ଆପଣ ପନିପରିବା ବି ନଷ୍ଟ ହେଲାଣି, ଆଉ ନଳିତା ଚାଷ ବି ନଷ୍ଟ ହୋଇଯିବ, ପଚିଗଲାଣି, ତାଙ୍କର ତ ଘରଦ୍ୱାର ଭାସିବା ଉପରେ ହେଲାଣି, ଆଉ ରାତିରେ ବି ସେମାନେ ଠିକରେ ଶୋଇପାରୁନାହାନ୍ତି। ଉଛୁଳୁଛି ବୈତରଣୀ, ବୈତରଣୀରେ ଏବେ ବିପଦ ସଂକେତ ଉପରେ ଜଳସ୍ତର। ନଦୀର ବନ୍ୟା ପାଣି ଯୋଗୁଁ ହାଟଡିହି ବ୍ଲକର ରାଘବପୁର, ଅମୃତପୁର, ଆଇତିପୁର ଆଦି ଗାଁ ଜଳବନ୍ଦୀ। ଆମ୍ବ ବରାଙ୍ଗ ରାସ୍ତାର କୋରଗୋଳା ନିକଟରେ 3 ପାଣି ଚାଲୁଛି। ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବୈତରଣୀ ପାଇଁ ଯାଜପୁର ଏବଂ ଭଦ୍ରକକୁ ଆଲର୍ଟରେ ରଖାଯାଇଛି। ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ପାଖାପାଖି ଥିବାବେଳେ ଭଣ୍ଡାରୀ ପୋଖରୀ, ବାଲି ପୋଖରୀ କଣ୍ଟି ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁ ପ୍ରଶାସନର କୌଣସି ଦେଖା ନାହିଁ, ଆସିକି ଖାଲି ମୁହଁ ଦେଖା କରି ପଳେଇ ଯାଇଛନ୍ତି। ସକାଳେ ଥରେ ଚୁଡ଼ା ଦିଆଗଲେ ପାର ଫ୍ୟାମିଲିକୁ 200 ଚୁଡ଼ା, ଚାମଚେ ଚିନି, ଏତିକି ରାଗା ଏଇ ଗୋଟେ ପାଣି ବୋତଲ ଏବେ ଆସିଲା। ତେଣୁ ଏଇଠାରେ ପରିବାର କେତେ ଲୋକ ଖାଇବେ ନା କେତେ ଲୋକ ପିଇବେ, ତେଣୁ ବଞ୍ଚିବେ କେତେ ସମୟ? ତେଣୁ ସରକାରଙ୍କ ତରଫରୁ ତ ବହୁତ କିଛି ଜିନିଷ ଆସୁଛି, ସେ ଜିନିଷ ଗୁଡ଼ାକ ଯାଉଛି କୁଆଡ଼େ? ଧାନ ଚାଉଳ କିଛି ନାହିଁ, ଘରେ କାନ୍ଥ ବାଡ଼ ପଡ଼ିଯିବ, କେମିତି ରହିମୁ, କେମିତି କ'ଣ କରିମୁ, ଆମ ବ୍ୟବସ୍ଥା କରନ୍ତୁ। ଯେଉଁ ପ୍ରଥମ ଥର ରୁଆରୁଇ ଲୋକ କିଛି କରିଦେଇଥିଲେ, ଦ୍ୱିତୀୟ ଥର ପାଣି ଯାହା ଆସିବାରୁ ସେଗୁଡ଼ା ସବୁ ନଷ୍ଟ ହୋଇଯିବ, ତଳା ବି ନଷ୍ଟ ହୋଇଯିବ, ଆମେ ବି ଜଳବନ୍ଦ ହୋଇଯାଉଛୁ, ଗାଁରୁ ବାହାରି ପାରୁନୁ। ଏପଟେ ଉପକୂଳରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର, କମିଛି ଜଳସ୍ତର, ମାତ୍ର କମି ନାହିଁ ଦୁର୍ଦ୍ଦଶା। ବନ୍ୟା ଦୁର୍ଦ୍ଦଶା ସାଙ୍ଗକୁ ଉଜୁଡ଼ା ଜୀବିକା, ଘର ଭିତରେ ପାଣି ପଶିଥିବା ବେଳେ ବିଲରେ ମାଡ଼ିଯାଇଛି ବନ୍ୟା ଜଳ, ପନିପରିବା, ଧାନ ଚାଷ ସବୁ କିଛି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।